ମୁଁ କହିବି, ନାରୀ କେବେ ବି ଅବଳା ନୁହଁ କି ସେ ଦୁର୍ବଳା ନୁହଁ। ସେ ଲକ୍ଷ୍ମୀ, ସେ ସରସ୍ୱତୀ, ସେ ଦୁର୍ଗା। ନମସ୍କାର, ମୁଁ ଦିବାଲିନ ବେହେରା। ମିଶନ ଶକ୍ତି ବିଭାଗ ପକ୍ଷରୁ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଆମ ସହିତ ବିଏଲ୍ଏଫ୍ର ଜଣେ ନେତ୍ରୀ ଆମ ସହିତ ଅଛନ୍ତି। ଆସନ୍ତୁ, ଆମେ ତାଙ୍କୁ ପଚାରି ବୁଝିବା ମହିଳା ଦିବସ ଉପରେ ତାଙ୍କର ଧାରଣା କ'ଣ। ନମସ୍କାର ମ୍ୟାଡ଼ାମ୍। ନମସ୍କାର। ଆପଣଙ୍କ ନାଁ, ପରିଚୟ? ମୋ ନାଁ ହେଲା ରମିତା ଚୌଧୁରୀ। ମୋ ଡିଷ୍ଟ୍ରିକ୍ଟ ହେଲା ସମ୍ବଲପୁର। ସମ୍ବଲପୁର ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ ଅଛି ଏବେ। ମୋ ଏସ୍ଏଚ୍ଜିର ନାଁ ହେଲା ଅପର୍ଣ୍ଣା ସ୍ୱୟଂ ସହାୟକ ଗୋଷ୍ଠୀ, କୁଚିଣ୍ଡା ବ୍ଲକ। ଆଉ ବିଏଲ୍ଏଫ୍ର ମୁଁ ପ୍ରେସିଡେଣ୍ଟ ଅଛି ଆଉ ଆମ ଡିଷ୍ଟ୍ରିକ୍ଟ ଫେଡେରେସନର ମଧ୍ୟ ମୁଁ ପ୍ରେସିଡେଣ୍ଟ ଅଛି। ମହିଳା ଦିବସ, ମହିଳା ଦିବସ ମାନେ ଗୋଟେ ଏମିତି ଜିନିଷ ମ୍ୟାଡ଼ମ୍, ମାନେ ଆମ ମା ମାନଙ୍କର ପାଇଁ ସେ ଦିନଟି। ତ ଆମେ ଆନ୍ତର୍ଜାତିକ ମହିଳା ଦିବସ ହିସାବରେ ମାର୍ଚ୍ଚ 8 ତାରିଖକୁ ନେଇଛୁ। ମହିଳା ଦିବସ ଆମକୁ ସୂଚେଇ ଦେଇଥାଏ ଯେ ଜଣେ ମା ଘର କୋଣରେ ସେ ରହିକି ତାର ପରିବାରକୁ ନେଇକି ହିଁ ସେ ଚଲୁଥିଲା। କିନ୍ତୁ ଏଇ ମହିଳା ଦିବସ ଦ୍ୱାରା ଆମେ ଜାଣିପାରିଲୁ କେଉଁ ହିସାବରେ ତାର ମାନେ ସମାଜକୁ ଗୋଟେ ପ୍ରେରଣା ଦେଉଛୁ। ଏଇ ଦିନଟି ଆମର, ମୁଁ ମୋ ଏସ୍ଏଚ୍ଜି କଥା କହିବି ମ୍ୟାଡ଼ମ୍। ଆମ ଏସ୍ଏଚ୍ଜି 2003 ମସିହାରୁ ଷ୍ଟାର୍ଟ ହେଇଛି। ଆଉ ଏଇ ଏସ୍ଏଚ୍ଜି ଆସିବା ଦ୍ୱାରା ମୁଁ କହିବି ମୋ ଜୀବନ ପୁରା ଚେଞ୍ଜ ହେଇଯାଇଛି। ମାନେ ଯେମିତି କହନ୍ତି ଜିରୋରୁ ହିରୋ, ମା ମାନେ ମୋର ଗୋଟେ ଷ୍ଟୋରି, ମାନେ ମୋ ଜୀବନଟା ହିଁ ଗୋଟେ ଷ୍ଟୋରି। ମୋ ଫାଷ୍ଟ ମ୍ୟାଡ଼ମ୍ ଏମିତି ପରିସ୍ଥିତି ଥିଲା ଯେ ମୁଁ ପେପର ଠୁଙ୍ଗା ତିଆରି କରିକିରି ଦୋକାନ ଦୋକାନ ମୁଁ ସପ୍ଲାଏ କରିକି ମୁଁ ଚଲୁଥିଲି ସେ ସମୟରେ। ମାନେ ସେଇ ଏଇଟା 2003-4ର କଥା କହୁଛି। ସେଇ ସମୟରୁ ଆଜି ମ୍ୟାଡ଼ମ୍ ଏସ୍ଏଚ୍ଜି ଆମ ପାଖରେ ଆସିଲା। ଏସ୍ଏଚ୍ଜି ଆମକୁ ଗୋଟେ ରାସ୍ତା ଦେଖେଇଲା, ଯେଉଁଥିକି ପାଇଁ ଆମେ ଆଜି, ମୁଁ ଆଜି ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ହେଇପାରିଛି। ଆଉ ମୋ ଏସ୍ଏଚ୍ଜିରେ 12 ଜଣ ମେମ୍ବର ଅଛନ୍ତି। ଆଉ ଆମେ 2011ରୁ ଆମ କୁଚିଣ୍ଡା ବ୍ଲକରେ ଆମର 17ଟା ପଞ୍ଚାୟତ ଅଛି, ସେଇ ଭିତରୁ ଆମେ 15ଟା ପଞ୍ଚାୟତକୁ ଛତୁଆ ଯୋଗାଉଛୁ। ତାପରେ ଆମର ଅଗମେଣ୍ଟ ଟିଏଚ୍ଆର୍ ଆମର ଡିଷ୍ଟ୍ରିକ୍ଟରେ ଯେଉଁ ଅଛି 10ଟା ବ୍ଲକ, 10ଟା ବ୍ଲକକୁ ଦେଉଛୁ। ତାପରେ ଏବେ ଯେଉଁ ମାଣ୍ଡିଆ ଲଡ଼ୁ ପ୍ରଥମ ଶ୍ରେଣୀରୁ 10 ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଦିଆହେଉଛି, ସେଟା ଆମେ 91ଟା ସ୍କୁଲକୁ ସପ୍ଲାଏ କରୁଛୁ। ହଷ୍ଟେଲ ମାନଙ୍କରେ ରାଶି ଲଡ଼ୁ, ବାଦାମ ଲଡ଼ୁ, ମାଣ୍ଡିଆ ଲଡ଼ୁ, ସେଇଟା ବି ଆମ ଏସ୍ଏଚ୍ଜି ତିଆରି କରିକି ସପ୍ଲାଏ କରୁଛୁ। ଏଇ ହିସାବରେ ଆମେ ଆମ ଏସ୍ଏଚ୍ଜି ସହିତ ଆଉ ତିନି ଚାରି ଜଣ ମେମ୍ବରକୁ ରଖିକି ଆମେ କରିକି ପ୍ରାୟ 91 ସ୍କୁଲ ପ୍ଲସ୍ ହଷ୍ଟେଲକୁ ଆମେ ସପ୍ଲାଏ କରୁଛୁ। ବର୍ତ୍ତମାନ ସମୟରେ ମହିଳା ଜମା ବି ଦୁର୍ବଳା ନୁହେଁ କି ମହିଳା ଅବଳା ନୁହେଁ। ଏବେ ହେଉଛନ୍ତି ମହିଳାମାନେ ସଶକ୍ତ। ତ ଆପଣଙ୍କ ଭଳିଆ ଯେମିତି ଅଲଗା ଆମର ମହିଳାମାନେ ଅଛନ୍ତି, ତାଙ୍କ ପାଇଁ ଆପଣ କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି? କହିବି, ନାରୀ କେବେ ବି ଅବଳା ନୁହଁ କି ସେ ଦୁର୍ବଳା ନୁହଁ। ସେ ଲକ୍ଷ୍ମୀ, ସେ ସରସ୍ୱତୀ, ସେ ଦୁର୍ଗା। ନାରୀ କେତେବେଳେ ବି ମାନେ ଗୋଟେ ଛୋଟିଆ ଆମେ ତାକୁ ଭାବିବାନି। ସେ ସବୁ କରିପାରିବ। ସବୁ ମା ମାନଙ୍କ ପାଖରେ ସେଇ ଟ୍ୟାଲେଣ୍ଟ ଅଛି। ସେମାନେ ପାଦେ ଯଦି ଆଗେଇବେ, ପାଦେ ଯଦି ସେମାନେ ଆଗେଇବେ, ତାହେଲେ ସେମାନେ ଉପରକୁ ଉଠିଯିବେ। ତାର ପରିବାରକୁ ଠିକ୍ ହିସାବରେ ଦେଖିପାରିବେ, ସମାଜକୁ ଠିକ୍ ହିସାବରେ ଦେଖିପାରିବେ ଏବଂ ସେମାନେ ଗୋଟେ ପ୍ରେରଣା ହେଇପାରିବେ, ରୋଜଗାରକ୍ଷମ ହେଇପାରିବେ। ଯେହେତୁ ଆପଣଙ୍କୁ ଏମିତି ଗୋଟେ ସୁଯୋଗ ମିଳିଛି, ଆପଣ ମିଶନ ଶକ୍ତି ବିଭାଗ ତରଫରୁ ଆପଣଙ୍କୁ ଏତିକି ସୁବିଧା ମିଳିପାରୁଛି, ସରକାର ସବୁବେଳେ ଆପଣଙ୍କ ପାଇଁ ଏତେ ପଦକ୍ଷେପ ନେଉଛନ୍ତି, ତ ଆପଣ ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି? ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ମା ମାନଙ୍କୁ କେମିତି ଉପରକୁ ଆସିବେ, କେମିତି ରୋଜଗାରକ୍ଷମ ହେଇପାରିବେ, ଦୁଇ ପଇସା ଇନକମ୍ କରିପାରିବେ, ଆଉ ସବୁଠୁ ବଡ଼ କଥା ହେଲା ପରିବାରରେ ତାଙ୍କର କେମିତି ଗୋଟେ ମାନେ ସମ୍ମାନ ରହିବ, ସେଇଟା ସେ ଆମକୁ ଶିଖେଇ ଦେଇଛନ୍ତି। ସରକାର ଆମ ପାଇଁ ବହୁତ କିଛି କରିଛନ୍ତି ଆଉ ଆମେ ବହୁତ ଖୁସି। ମୁଁ ଏବେ ମାସକୁ ପ୍ରାୟ 40ରୁ 50 ହଜାର ଟଙ୍କା ଇନକମ୍ କରୁଛି ଆଉ ମହାଲକ୍ଷପତି ଦିଦି ମୁଁ ହେଇଛି। ଆଉ ଏଇସବୁ ହେଇପାରିଛି ଏସ୍ଏଚ୍ଜି ଦ୍ୱାରା। ଏଇଥିପାଇଁ ମୁଁ ଆମର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମକୁ ବହୁତ ଧନ୍ୟବାଦ ଦେବି ଯେ ମୁଁ ମାନେ ଗୋଟେ ସଫଳ ମହିଳା ରୂପରେ ଆଜି ଗଢ଼ି ତୋଳିଛି ମୋ ଜୀବନଶୈଳୀକୁ।